ପୋଡ଼ା ମୁହଁ ହଳ, ସକାଳୁ ଯାଇଛି ଯାଇଛି ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ଇଆଡ଼େ ମୋ ବୋହୁରାଣୀ ବୋପାର ଦେହ ଖରାପ କହିକି ବାପ ଘରକୁ ଦୌଡ଼ିଲା, ଆଉ କେମିତି ବି ଛାଡ଼ିନଥାନ୍ତି। ବୋପାର ଦେହ ଖରାପ କହିଲା, ଏବେ ଯଦି ନ ଛାଡ଼ିଥାନ୍ତି ତାହେଲେ ବର୍ଷ ସାରା ମୋ ଉପରେ ଫଁ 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 ହେଇଥାନ୍ତା। କ'ଣ ମଣିଷ କରିବ, ଅତିଥି ମାନେ ଚାଲି ଆସିବେ, ହଳ ନାହିଁ, ରୋଷେଇ କେମିତି ହବ କେଜାଣେ। କୁଆଡେ ଗଲା ସେ ପୋଡ଼ା ମୁହଁ ଛି ଛି ଆଇଲୁଟି, କ'ଣ ହେଲା ପରେ ଜାଣିଲି ମୁଁ ହିରୋଇନ ହେଇଥିଲି ବୋଲି। ହିରୋଇନ ଆମ ଘର ଆଗରେ ଛଅଟା ମନ୍ଦିର ପାଖରେ ସୁଟିଂ ହଉଥିଲା। ତାଙ୍କର ଗୋଟେ କି ଆସିଆର ଥିଲା, ସିଏ ଆଇଲା ନାଇଁ। ଆଚ୍ଛା, ଖୋଜୁଥିଲେ କୋଉଠି ଗୋଟେ କଳାକାର, ସେଠୁ ସେଠୁ ପଚାରିଲେ ତମ ଭିତରୁ କିଏ ଆକ୍ଟିଂ କରିବ, ଭଟି କିଣିଦେଲି। ତୋର ତ ଏକଦମ ଜାଗ୍ରତ ହେଇଯାଇଥିବ ତ ଇଚ୍ଛାଟା। ବାପା ହାତ ଉଠାଳୁ କାଟୁଛି, ଚାରିଆଡେ ଦେଇଛନ୍ତି, ସେଠୁ ମତେ ନେଇଗଲେ, ମେକଅପ୍ କରିଦେଲେ, ମୁହଁ ସବୁ ମେକଅପ୍ କରିଦେଲେ। ନାଇଁ ଛଡେଇଥିଲି, ଆଉ ଟିକେ ଟିକେ ଲାଗିଛି ଟିକେ ଟିକେ। ଗୋଟେ ଶାଢୀ ମତେ ପିନ୍ଧେଇଦେଲେ, କହିଲେ ହଁ ତମର ରୋଲ କରୁଥିଲୁ। ମୁଁ କଣ ଜାଣିଛି କୋଉ ରୋଲ ମୁଁ କରୁଛି, ମତେ କହିଲେ ହିରୋଇନ। ମୁଁ କହିଲି ମୋ ମୁଛ ଅଛି କଣ ହିରୋଇନ, କିଛି ନାହିଁ ସେ ହିରୋଇନ ଖେଳ କେମିତି ହିରୋଇନ ନିଶ ବାଲା କହିଲେ। ଆଉ ଲାଇଟ କ୍ୟାମେରା ଆକ୍ସନ କୋଉଠୁ ଭୁସୁଣ୍ଡା ଭୁସୁଣ୍ଡା ଚାରିଟା ଥିଲେ ତ ମତେ କହିଲେ ତୁ ଦୌଡ଼ୁ, ସିଏ ଗୋଡ଼େଇବେ। ଆଉ ମୁଁ ତ ଆଗରେ ଦୌଡୁଛି, ସେ ତ ଗୋଡ଼ଉଛନ୍ତି। ଆଉ ବୋବା ସେ କୋଠା ଉପରେ ଯୋଉ ଦୌଡ଼ା ଦୌଡ଼ି ହେଲା ସେ ସିଟିରେ ମତେ ଗଡେଇଲେ। ଆଉ ମୁଁ କହିଲି ଦାଦା ଥରେ ପଡିବି କଟିଟ, ପୁଣି ଆଉ ଥରେ ପୁଣି ଦେବି, ପୁଣି ଯେମିତି ଗୋଡ଼େଇବେ ଚାଟିଦେବେ, ପୁଣି ଗଡ଼ଗଡ଼ ତଳେ ପଡିବି କଟିଟ ଆଉ ଥରେ। ଏମିତି କରି କରି ମା ମୋ ହାଲତ ଖରାପ କରିଦେଲେ। ଆଉ ମୁଁ ବଇଛି ଦମ ମାରୁଛି, ମୁଁ ଦେଖିଲି ମୁଁ ଯୋଉ ଭଳିଆ ଶାଢୀ ପିନ୍ଧିଛି ସେମିତିଆ ଶାଢୀ ପିନ୍ଧି ହିରୋଇନ ବଇଛି। ମୁଁ କଣ ହିରୋଇନ, ସିଏ କଣ ହିରୋଇନ ବୋଇଲ। ଏଇଠି ତୁ ତା ମାନେ ସେ ହିରୋଇନ ର ଡମି କାମ କରୁଥିଲୁ ବୁଝିଲୁ। କଣ ଡବା ଡମି ଡମି ମାନେ ଯୋଉ ଫାଇଟି ହଙ୍ଗାମା କରିପାରୁଥିବ ବୁଝିଲୁ ନା, ପିଟାପିଟି ଥିବ, ଝିଅ ପିଲାଟା କରିପାରିବନି ବୁଝୁଛୁ ନା। ସେଇଠି ତାରି ମାନେ ତାର ଯେମିତି ଦେଖାଯିବ ତାର ବଡିଟା ସେମିତି ଗୋଟେ ମାନେ ପୁରୁଷ ତାର ସେ ରୋଲଟା କରନ୍ତି, ମୁହଁ ଦେଖାଯିବନି ଲୋ, ଖାଲି ବଡି। ତୁ ଯୋଉ କହୁନୁ ସିଡ଼ିରୁ ପଡିଲୁ ପଡିଲୁ ଦଶ ଥର ପଡିଲୁ, ଏଇ ସିଏ ନିଜେ ପଡିଲେ ତା ହାତ ଗୋଡ ଭାଙ୍ଗିବ ବୋଲି ତତେ ସେମାନେ ବ୍ୟବହାର କଲେ। ପଇସା ଦେଲେ ନା ନାଇଁ ବା, ଏବେ ମତେ ଆମ୍ବ ଦେଖେଇକି ଆମ୍ବଡା ଦେଇଛନ୍ତି, ପଇସା ବି ଦେଇନାହାନ୍ତି। କୋଉଠୁ କଣ ଏ ମା, ପୁରା ପୁରା ଦର୍ଜ ଏ ମା, ଏ ବୁଆ ଏବେ ରୋଷେଇ କେମିତି କରିବୁ, ବୋଉ ତ ନାଇଁ। ଧୀରେ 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 ରହ, ମୁଁ ତତେ ନେଇ ଯାଉଛି, ଚାଲ ଚାଲ ଚାଲ। ଘର ଆଗରେ ହଉଥିଲା ଗଡାରେ, କହିଲି ଚାଲିଯିବି କାଳେ ମିଳିଯିବ, ମିଳି ତ ଯାଇଥିଲା, ମୁଁ ଜାଣିଛି ଏତେ ଅବସ୍ଥା ହେଇଗଲି। ଛାଡ ଅଧା କାମ ମୁଁ କରିଦେଇଛି ବୁଝିଲୁ ନା, ଆଜି କଣ ତିଆରି ହବ ଦେଖିଛୁ ତ, ଭଣ୍ଡା ହାଲୁଆ ବାଜରା ଉତ୍ତପମ। ପ୍ରଥମେ କଣ କରିବୁ ନା, ଆମର ଏଇ ଯୋଉ ଅମୃତ ଭଣ୍ଡା ମୁଁ ତାକୁ କାଟିକି ତାକୁ ମାନେ ଚୋପା ଛଡେଇ କାଟିକି ତାକୁ କରିଦେଇଛି। ଏବେ କଣ କରିବୁ ନା, କଡେଇରେ ବୁଝିଲୁ ଟିକେ ପାଣି ଦେବୁ, ହେଲା, ପାଣି ଦେଇକି ତାକୁ ପକେଇଦେବୁ କୁଆଡେ କୋରା ଏ ଯୋଉ ଭଣ୍ଡାଟାକୁ, ହେଲା, ତାପରେ ତାକୁ ସିଝେଇ ଦେବୁ ପୁରା ପାଣି ଯେମିତି ମରିଯିବ। ତା ଭିତରେ ଗୁଆ ଘିଅ ଦେଇଦେବୁ, ଚିନି ଗୁଣ୍ଡ ଦେଇଦେବୁ, ଗୁଜୁରାତି ଗୁଣ୍ଡ ଦେଇଦେବୁ, ତାପରେ ଆମର ଯୋଉ ସବୁ ମାନେ ଏଇ ଯୋଉ ଇଏ କାଜୁ କିସମିସ ପେସ୍ତା ବି ରଖିଛି କାଟିକି, ହେଲା, ତାକୁ ଟିକେ ପକେଇଦେବୁ, ହେଇଗଲା। ଆଉ ବାଜରା ଚକୁଳି କଣ, ବାଜରା ଯୋଉ ଗୁଣ୍ଡ ହେଲା ଚାଉଳ ଗୁଣ୍ଡ, ତା ଭିତରେ ପକେଇବୁ ଲୁଣ ଟିକେ, ଅଦା ରସୁଣ ଆମର ବଟା ଟିକେ, ତାପରେ ତିନିଟା ଯାକ ଗୁଣ୍ଡ ପକେଇଦେବୁ, ହେଲା, ଲୁଣ ପକେଇବୁ, ଆଉ ତାପରେ ପାଳଙ୍ଗ ଶାଗ ଯୋଉ ଟିକ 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 କଟା ହେଇକି ମାନେ ପଡିବ, ହେଲା, ଆଉ ଶେଷରେ ଦହି, ତାପରେ ପାଣି ଦେଇକି ଗୋଳେଇବୁ, ତାପରେ ଯେମିତି ଆମର ଚକୁଳି ହୁଏ ସେମିତି ଏକଦମ ତେଲରେ ଲାଲ ଲାଗିକି ସେକି ବୁଝିଲୁ ତ, ହେଲା, କାନ୍ଦୁଛୁ କଣ ଯା ତତେ କିଏ କହୁଥିଲା ପଲ୍ଟି ଖାଇବାକୁ, ଯା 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 ଆଇଲେନି ଯେ ଗଲୁ, ହଁ ବା।
आइले भाई नमस्कार अपन आसे आसे अपन नमस्कार नमस्कार याकु चिन्ह छु ना नाही बा आकु चिन्ह नु अरे प्रियंका हो प्रियंका पापला महापात्र महापात्र आसे के को माने मो नाम माने नहीं टाइटल माने हां बढ़िया महापात्र आउ नाही रे बाबा आउ नाही हैला हां पटनायक पटनायक प्रियंका पटनायक हां सीता आंकर बड़ो भाई हैले हरो पटनायक हां हैला जान पल्लो तो हां आ ये भी एक्टिंग करंती केबे देखि छु हां मु देखि छी जगन्नाथ सीरियल हां ये ठीक माने रखि छी नंबर नंबर वाला हां बढ़िया आर्टिस्ट है नु हां हां बढ़िया तू जा फटाफट पियो कोन टिके नेया अच्छा प्रियंका तू कह ए लाइन को केमता आसिलु माने पोकोटा केबे टू त कामडिला नहीं इच्छा मझे मझे टिके टिके थिला सेमति किछि नै जते बेले फर्स्ट ऑफर आसिला सेते बेले गोटे बेसी जेमति इच्छा नमर बढ़ि गेल जे नै किछि गोटे मो भितरे अछि जोति पे मते ई ऑफर ता आसी छी ऑफर आइला केमते बा ऑफर आसिला मु हम कॉलेज रे एनुअल डे रे ड्रामा रे मु पार्टिसिपेट करथिले माने मूलरो अछि पकोटा काम रो थिला भितरे भितरे नै आगे जने कॉमेडियन थिले टुकु श्रीचंदन बोली अच्छा से हम घरे पाखरे रहउथिले पड़ोसी थिले से जाईथिले आम कॉलेज को गेस्ट है की अच्छा से तिरुमाला रे प्राइम मैक्सिमम पिक्चर कर छन तिरुमाला रे जते बेले फिल्म पई के माने नुआ फिल्म बोली के गोटे योजना चलला से तरु मो ना कहिथिले बढ़िया तापर से आसीले बापा डायरेक्ट मना कर देले जे ना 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 मना कर देले मत भारी कांद लागला मोर भारी स्तर को इच्छा लागली नै पोको कामड़े लाने जोर से एडो बाबा कहले की एडा फर्स्ट एंड लास्ट पिक्चर महान डायरेक्टर एक्टर हर पटनायक सान भाई तू पिला दिनु तोर केमिति सब जीवन कटिछि पाठ कोठी केमिति तू लाइफ मोर जन्म होउछि संबलपुर जेहेतु बापा थिले सरकारी चाकरिया पुलिस डिपार्टमेंट थिले जेहेतु बापा संबलपुर थिले गोटे कथा कहबि जो नाटक कथा हो कि मोटा पिला दिन थिला मन टे खराब है अभिनय कर
बहुत कम बस होला कह दे जी जस्ट पाठ सल्ला पाठ चली थिला मोर ओहो माने 20 21 हां पाठ चली थिला मोले ने पहुंच जाई अच्छा तू हर भाई को तो घर माने घरे देखिथिलु गोटे माने भाई हिसाब रे तांको स्नेह भलो पाइबा ए देखिथिलु तांको सा काम करला परे आउ कोन कोन तांको विषय जानिलु आमे घरे त थाउ पूरा भाई सांगो यदि काम कलाले मास्टर छात्र मास्टर छात्र मा ବାହାଘର ପରେ ସେତେବେଳେ ମୁଁ ଜାଣିପାରିଲି ଯେ ରିଅଲ ଲାଇଫର ମଣିଷଟା ମାନେ ସେ ଘରୋଇ ମଣିଷ ସେ ସମ୍ପୂର୍ଣ୍ଣ ଅଲଗା ସେ ଏତେ ଭଲ ଏତେ ଆଫେକ୍ସନେଟ୍ ମାନେ ଅଲଗା ପ୍ରକାରର ମଣିଷଟେ ସେ ମତେ ଆଉ ଭାଇ ବୋଉ ଦେଢ଼ଶୁର ଭଳି ଆମର କିଛି ସମ୍ପର୍କ ନଥିଲା ଆମେ ଭାଇ ଭଉଣୀ ହେଇଯାଇଥିଲୁ ଏମିତି ବି ହୁଏ ଯେ ବେଳେବେଳେ ଲୋକ ଫୋନ୍ କରିଥାନ୍ତି ମୁଁ କହେ ଫୋନ୍ ହାଲୋ ନା ହରେ ନମସ୍କାର ମତେ ଏମିତି କହିଦିଅନ୍ତି ତମେ ସେହି ମୟସୀ ମହିଳା ନା ଯେ ଜଗନ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀକୁ ସାଧୁସନ୍ଥରେ ପରିଣତ କରିଦେଲା ତାହେଲେ ତ ତମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ନେବ ସେ ତ ମହାପୁରୁଷ ହେଇଯିବ ସେଇଥିପାଇଁ ମୁଁ ଚାହୁଁଛି ସେଇ ମହାପୁରୁଷ ସେଇ ଅନ୍ଧାରୀ ଗର୍ଭରେ ହିଁ ରହିଥାଉ ଆଚ୍ଛା ପ୍ରିୟଙ୍କା ତାପରେ କହ ତୁ ସେଇ ପ୍ରଥମ ଫିଲ୍ମଟି କଲୁ ତାପରେ ଚାଲିଲା ତାପରେ ପରେ କାମ ହଁ ତାପରେ ବାପା ତ ମନା କରିଛନ୍ତି ନା ଆଉ କରିବୁନି ବୋଲି ଯେତେବେଳେ ନେକ୍ସଟ ପିକ୍ଚର ସବୁ ଅଫର ଆସିଲା ଗୋଟେ ରିଲିଜ ହେଇଗଲା ପରେ ଅଫର ଆସିଲା କାହିଁକି ନା ସେତେବେଳେ ଝିଅମାନେ ବେଶୀ ନା ଘରେ ଛାଡୁ ନଥିଲେ ଝିଅମାନଙ୍କୁ ବେଶୀ ଯେମିତି ବାର ବାର ଅଫର ଆସିଲା ତାପରେ ତାଙ୍କ ମନରେ ବି ଟିକେ ଲୋଭ ହେଲା ନାଇଁ ନାଇଁ ମୋ ଝିଅଟା ପାଖେ ଯଦି କିଛି ଗୋଟେ ଟ୍ୟାଲେଣ୍ଟ ଅଛି ସେ ତାକୁ ଆଗକୁ ନଉ ସେଠୁ ଛାଡ଼ିଲେ ତୁ ଯେତେବେଳେ ଆକ୍ଟିଂ କରୁଥିଲୁ ଏଇ ମହାଶୟଙ୍କୁ ଚିହ୍ନିଥିଲୁ ନା ତାଙ୍କୁ ଟୁକୁ ଭାଇ ନେଇକି କଣ ଆକ୍ଟିଂ କରି ଦେଲେ ସେ କଣ ରୋଲ କଲେ ମୁଁ ସେ ଚଳଚ୍ଚିତ୍ର ଅଡିସନ୍ ଦେଇଥିଲି ମୋ ଭାଇଙ୍କ ସାଙ୍ଗେ ଯେତେବେଳେ ଫାର୍ଷ୍ଟ କାମ କଲି ସେତେବେଳେ ତାଙ୍କୁ ଚିହ୍ନିଲି ଧ୍ୟାନ କେବେଠୁ ଦେଲୁ ଧ୍ୟାନ ବହୁତ ଦିନ ପରେ ଦେଲି ଯେତେବେଳେ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଲା ଆକ୍ଚୁଆଲି ମୁଁ ଧ୍ୟାନ ଦେବା ପୂର୍ବରୁ ଇଣ୍ଡଷ୍ଟ୍ରି ବେଶୀ ଧ୍ୟାନ ଦେଇଦେଲା ଆକ୍ଚୁଆଲି ଆମର ଗୋଟେ ଫ୍ୟାମିଲି ଗୋଟେ ରିଲେସନଶିପ ଥିଲା ତ ମୁଁ ତାଙ୍କ ଘରକୁ ଯାଉଥିଲି ସେମାନେ ଆମ ଘରକୁ ଆସୁଥିଲେ ତୁ ତ ମହାପାତ୍ର ତୁ କେମିତି ରିଲେସନ ହେଲା ଆରେ କାମ ଆମେ ଯେତେବେଳେ କାମ କରୁଥିଲୁ ଏକା ସାଙ୍ଗରେ ସେତେବେଳେ ଧର ମତେ ଯିବାର ଅଛି ନା ଭାଇ ତାଙ୍କୁ ପଠାନ୍ତି ଯା ତାକୁ ନେଇ ଆସିବୁ ଓହୋ ଇଏ ଆସିଷ୍ଟାଣ୍ଟ ମୋର ଯଦି କିଛି ଆସିଷ୍ଟାଣ୍ଟ ନାହିଁ ମେନ ଲୋକ ହଉଛନ୍ତି ସେଇ କେହି ସେଇ ଭାଇ ମାନେ ଜଗସୁ ପଠାଉଥିଲେ ଜଗସୁତ୍ର ନା କି ମାନେ ଜାଣିକି ପଠାଉଥିଲେ ଖୋଲା କଥା କହୁଛି ହଁ ଖୋଲା କଥା କହ ଯେ ତାଙ୍କ ସାଙ୍ଗେ ମୋର ସମ୍ପର୍କ ହେଲା ଆମେ ଯୋଉ ଦୂରଦର୍ଶନ ଚାଲିଥିଲା ଯୋଉ ପ୍ରୋଗ୍ରାମ ସବୁ ଭାଇ ଆଣିଥିଲେ କିଛି ପ୍ରୋଗ୍ରାମ ଦେଖିଲୁ ତ
देखे किछ त गो फीलिंग थिला ना तापरे तापरे हम कथा त चला सब चलला जेहेतु जिबा आसीबा शूटिंग नै कि हम भीतर गोटे फ्रेंडशिप थिला अच्छा तो सेही जिंसटा को इंडस्ट्री भाबिला अंक भीतर बधे अफेयर चल चलची हम त इंडस्ट्री रे हल्ला हे गेला जे देबु पिंकी को बाहा हबो डायरेक्ट आसी मते पचले मते बाहाबो बढ़िया तो से दादे तले बहुत चर्चा ल देबु कला काम फिनिश कर दवा मो गोडा तो थरिले से त बोल को ई लुकटा कोन इंटर कोउछ तापर मां ओ सिनेमा स्टाइल अच्छा पिंकी तू एबे कब मणीस हिसाब रे देबु केमते को सेईटा होछि मेन कथा साधारण सब झियो माने बाहा घर पूर्व भावंदी मो पैसा वाला लोक को बाहाबी कि को पोजिशन रे थिबो सेमत्या लोक को बाहाबी मु किंतु केबे भी भाबी नथिली जे ओटे पैसा वाला लोक को बाहाए बोली अच्छा मु सब बेले प्रिपेयर थिली मु भात लूनो खाई के पछे रही जेबी किंतु से ओटे भलो मनुष्य ते हबा दरकार आउ से होजनी सेमत्या मनुष्य मा मा हां गोटे सिनेमा मु देखतली मोर मने पडतु काई सौभाग्यवती अपा हीरोइन रे हां जे गीतटा भारी बढ़िया लागे मते एसे गीत मन थोय दि बोल तुलसी चोरा मुळे जाली संजपती एती की मिनती करे मा वृंदावती तो आसी से हेली मो सौभाग्यपती तो आसी से हेली मो सौभाग्यपती बढ़िया अच्छा देबु तू कह केते दूर से स्त्री हिसाब रे तोरो जो स्वप्न थिला ताको से पूरा करि पाछी मो स्वप्न मोर केवल तांकर सहाय्य दरकार तांकर सहाय्य म पाई छी तांको भलिया भलो मनछरो म पकर छै मते बहुत भल लागे स्वामी स्त्री भितरे किछि नले किछि लागटी को झिकझिक चालथियो केवल केबे माने बहुत नहले भी बहुत भल लागे भलता थाय नहले भल लागे को जों जोगरा हमर तार मोर जीवन से भला घटना घटी नै हैं कि आगे भविष्य म कि हो भी लोकबो আজি পর্যন্ত বি পচারন্তি তমা ভিতর কেবে ঝগড়া হেই তমা রে যে ঝগড়া হেই নি হবো বি না কেবে গোটে থর কেই দেখি নান্তি আম ভিতর কলি ঝগড়া হবো পৃথিবীর বধাই কামটা কেহি বি করি পারন্তি নি যোটা তু করিছু বড় ভাই কো তু তোর গোটে কিডনি দেইছিলু কেমিতি কোন সে হেলা আমার দর্শক বন্ধু বি জানি নথিবে আউ সেতি পাই মো তরফ রু কটি কটি মানে তোতে এটা কথা নো যে প্রথম মু কইছি আমি ভাই ভونی কেবে ভাই ভونی র সম্পর্ক আমার নাই সাঙ্গ পুরা পিলা দিন সাঙ্গ সম যেতবে সে কিডনি খারাপ হলে আমি সব জাঁলু তো মু তা ঘর যাই ভাই হলে হর ভাই তল ভাই তো মু ঘর গেলে সে বেডে বসে শোয়েছি তা আখির লুহ বাহু বলে কম না মো কিডনি খারাপ মু মরিযি গলা কম হব বলে কিডনিটা খারাপ মরিযু কম এসব অজব কথা কম কিডনি খারাপ কিডনি বাহু গোটে কিডনি লাগবে মানুষ চাললা না সেটা আসবে কোটু বলে মু অছি তো সেইতির সে বিছা উঠি ঠিয়া হয়ে মতো কুণ্ডি তারপরে তার ট্রিটমেন্ট আরম্ভ হল সব কোটি কোটি কিনো যে ডাক্তার মানে কিডনি টেস্ট হল হর ভাই কে প্রথমে মু কিডনি দেবি ভাউজ মানে কে মু কিডনি দেবি সমস্ত ভাউজ মানে বি হর ভাই কথা প্রথম মোটু টেস্ট আরম্ভ হব বড় মু ঘর মোটু টেস্ট আরম্ভ হব যার যেটি হয়ে গেল সকসেস সে দেব কেবি কিন্তু মো মনে লা যে মু প্রথমে কইছি ভাই কি যে মু দেবি কিডনি সে প্রথম এত বড় আড়ু দিলে টেস্ট করি মো পাড়ি পড়ব তো মো উপর ভাই যে তার কিডনি ম্যাচ করে গেল ম্যাচ করে গেল আচ্ছা दिल्ली जाए गलु अपरेसन डेट ठीक से सब हो भाई गोटे टेस्ट तार गोटे प्रोब्लेम बाहर डॉक्टर ने कहे आम किडनी नहीं पार्बुन मुझे कहे किसी व्यस्त नहीं ठीक अच्छे हम ना मोर तो टेस्ट है ना मोर भी टेस्ट हम से दिन जाइली क्या न कहीकि नुची मो ऊपर भाई धरिकी जाइली डॉक्टर हॉस्पिटल को जे डाक्टर को जाती इनिशियली कौन टेस्ट कराया पड़ो ना ये टेस्ट कराया पड़े आप टेस्ट कर दिखाँ मुझे जाइली टेस्ट करी दीपर टेस्ट करते मत डॉक्टर मैंने कहते रात रिपोर्ट आसो सन्ध्या जा दी भाई रिपोर्ट आने रिपोर्ट देखली मोर कोनोसी प्रॉब्लम ना सुगर अछि ना कोनोसी किछ कोनोसी प्रकार जे नै योग अछि मु सेहि दिन संध्या सेहि दिन म जानिथिली जे नै मु ही दउ छी किडनी त प्रथम कथा हला जे स्त्रीकर सिग्नेचर बिना हेई परिबो नै अनुमति दरकार हां त हर भाई जतले प्रथमे ताकू फोन करथिले
ଯେ ପିଙ୍କି ଏମିତି ଏମିତି କଥା ଏମିତି ଏମିତି ଘଟଣା ହେଇଛି ଯେମିତି ଯୁବୁର ହେଲାନି ଦେବୁର ତମ ମତ କ'ଣ ବା ୟାଙ୍କର ପ୍ରଥମ କଥା ଥିଲା ମତେ ବହୁତ ଖୁସି ଲାଗିଲା ସେ କଥାଟା ଯେ ସିଏ ଆଗେ ଆପଣଙ୍କ ଭାଇ ପରେ ମୋ ସ୍ୱାମୀ ବହୁତ ବଢିଆ ବହୁତ ବଢିଆ ସେଇଥିରେ ହରବେ କାନ୍ଦି ପକେଇଥିଲେ ସେଇଠୁ ହରବେ ମତେ ଆସି କହିଥିଲେ ଯେ କହିଲା ଦେବୁ ଏମିତି ଏମିତି କଥା ଆଉ ପିଙ୍କି ମନା କଲା କିଡ଼ନୀ ମନା କଲା ଦବୁନି ବୋଲି ମୁଁ କହିଲି ମନା କଲା ସେ ମନା କଲା ମନା କଲା ଆଉ ମୁଁ ତା ଜାଲି ଦସ୍ତଖତ କରିଦେଉଛି ଯାହା ବି ସିଏ ପାରୁ ଦିଲ୍ଲୀ ଗଲେ ଅପରେସନ ହେଲା ଅପରେସନ ସକ୍ସେସ ତ ମୁଁ କିଡ଼ନୀ ସମସ୍ତେ କୁହନ୍ତି କିଡ଼ନୀ ଡୋନେଟ୍ କରିଛି ଇଏ କରିଛି ମୁଁ କେବେ ସେଟା ଭାବିନି କିଡ଼ନୀ ଡୋନେଟ୍ କରିଛି କାହାକୁ ମୁଁ ମୋ ଭାଇକି ମୋର ଗୋଟେ ଅଙ୍ଗ ଦେଇଥିଲି ସାଇତି ରଖିବା ପାଇଁ ସେ ତାକୁ 6 ବର୍ଷ ସାଇତି ରଖିଥିଲା 6 ବର୍ଷ ମୁଁ ତାକୁ ରଖିପାରିଥିଲି ବଞ୍ଚେଇକି ତାପରେ ଆଉ ରଖିପାରୁନଥିଲି ସେ ମୁଁ ଛାଡ଼ି ଚାଲିଯାଇଥିଲା ବହୁତ ବଢିଆ କଥା ମହାନ କଥା ଦେଖାଯାଉଛି ବହୁତ ସୁନ୍ଦର ଖାଇକି ଦେଖ ତିଆରି ହଉଛି ମୁଁ ତତେ କହିଦଉଛି ହେଲା ଦେବୁ ତତେ ବି କହିଦଉଛି ବେଳେ ବେଳେ ତୁ ରୋଷେଇ କରିବୁ ବେଳେ ବେଳେ ତୁ କରିବୁ କରିବୁ ତ କେମିତି ତିଆରି ହେଇଛି ଶିଖିଦେ ହେଲା ତାହେଲେ ଦର୍ଶକ ବନ୍ଧୁ ପ୍ରିୟଙ୍କା ଆଉ ଦେବୁକୁ ମୁଁ ଯୋଉ ଦୁଇଟା ଆଇଟମ୍ କରି ଏବେ ଖାଇବାକୁ ଦେଇଛି ସେଇ ଦୁଇଟା ଆଇଟମ୍ କେମିତି ତିଆରି ହବ ଆପଣମାନେ ଶିଖନ୍ତୁ ପ୍ରଥମଟି ହେଲା ଭଣ୍ଡା ହାଲୁଆ ଆପଣ ଆକୁ କେମିତି ତିଆରି କରିବେ ନା ବଜାରରୁ ଭଣ୍ଡା ଆଣି ତା ଚୋପା ଛଡ଼େଇ ତାକୁ ଆକୁ କରିଦେବେ ହେଲା ଏବେ ଚୁଲିରେ ଆପଣ କଡ଼େଇ ବସନ୍ତୁ କଡ଼େଇରେ ଭଣ୍ଡାକୁ ଆଗ ଯୋଉ କୋରା ହେଇଥିବ ଭଣ୍ଡାକୁ ତାକୁ ପକେଇ ଦିଅନ୍ତୁ ଆଉ ସାମାନ୍ୟ ପାଣି ଦେଇକି ତାକୁ ସିଝେଇ ଦିଅନ୍ତୁ ଯେପର୍ଯ୍ୟନ୍ତ ପାଣିଟା ପୁରା ଆମର ଶୋଷି ହେଇନଯିବ ବୁଝିଲେ ନା ଯଦି ଚାହାନ୍ତି ଏତିକି ବେଳେ ଅଳ୍ପ ଟିକେ କମଳା ରଙ୍ଗ ଆପଣ ପକେଇ ପାରନ୍ତି ଭଣ୍ଡାଟା ଯେତେବେଳେ ସିଝିଯିବ ମାନେ ପାଣି ଯେତେବେଳେ ପୁରା ସେ ଭଣ୍ଡାଟା ଟାଣି ନବ ତାପରେ କଣ କରିବେ ଗୁଆ ଘିଅ 2 ଚାମଚ ତା ଭିତରେ ପକେଇଦେବେ ତାପରେ ତା ଭିତରେ ଗୁଣ୍ଡ ଚିନି ଆଉ ଗୁଣ୍ଡ ଗୁଜୁରାତି ପକେଇଦେବେ ଅଳ୍ପ ଟିକେ ଲୁଣ ପକେଇଦେବେ ଏବଂ ଶେଷରେ ତାକୁ ଓହ୍ଲେଇବା ପୂର୍ବରୁ ତା ଭିତରେ ଆମ ଡ୍ରାଇ ଫ୍ରୁଟ୍ସ ମାନେ ଆମର କାଜୁ କିସମିସ ଆଉ ପେସ୍ତା ବାଦାମ ତାକୁ ଛୋଟ ଛୋଟ କାଟିକି ତା ଉପରେ ପକେଇଦେବେ ଏବଂ ଏ ପୁରା ପ୍ରଣାଳୀରେ ସବୁବେଳେ ଆପଣ ସେ ଭଣ୍ଡାଟାକୁ ଏପଟ ସେପଟ କରୁଥିବେ ଯେମିତି ଲାଗିନଯିବ ତାପରେ ତ ଦେଖିବେ ଓହ କି ବାସ ବାସ୍ନା ଯେମିତି ଖାଇବାକୁ ବି ସେମିତି ଏବେ ବାଜରା ଉତ୍ତପମ କେମିତି ତିଆରି ହବ ସେଇଟା ଆପଣ ଶିଖନ୍ତୁ ପ୍ରଥମେ କ'ଣ କରିବେ ନା ଗୋଟେ ଜାଗାରେ ଆମର ବଜାରରେ ଯେଉଁ ବାଜରା ପାଉଡର ମିଳେ ତାକୁ ଆଣି ପକେଇବେ ଅଳ୍ପ ତାକୁ ପକେଇବେ ଆଉ ଅଳ୍ପ ଚାଉଳ ଗୁଣ୍ଡ ପକେଇବେ ହେଲା ୟା ଭିତରେ ତାପରେ କ'ଣ ପକେଇବେ ନା ଆପଣ ଟିକେ ଲଙ୍କା ଗୁଣ୍ଡ ଟିକେ ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକେଇବେ ହେଲା ତାପରେ ଟିକେ ଲୁଣ ପକେଇବେ ତାପରେ କ'ଣ କରିବେ ଆକୁ ଶୁଖିଲା ଭଲ ଭାବରେ ଗୋଳେଇ ଦେବେ ଯେମିତି ସବୁ ଭଲ ଭାବରେ ମିଶିଯିବ ଏବେ କ'ଣ କରିବେ ତା ଭିତରେ ଆମର ଆଣ କରିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ପକେଇଦେବେ ହେଲା ତାପରେ ତା ଭିତରେ ଟିକେ ଅଦା ରସୁଣ ବଟା ବି ପକେଇବେ ହେଲା ଅଦା ରସୁଣ ପକେଇଲେ ସେଟା ବଢିଆ ବାସିବ ହେଲା ନା ତାପରେ କ'ଣ କରିବେ ଚୁନ ଚୁନ କଟା ହେଇଥିବା ତା ଭିତରେ ପାଳଙ୍ଗ ଶାଗ ପକେଇଦେବେ ଏକଦମ ସରୁ ସରୁ କାଟିବେ ବୁଝିଲେ ନା ତାକୁ ପକେଇଦେବେ ଆଉ ଶେଷରେ ତା ଭିତରେ ଟିକେ ଦହି ପକେଇବେ ପକେଇଦେବେ ଭଲ ଭାବରେ ଆଉ ଥରେ ଘାଣ୍ଟିବେ ଘାଣ୍ଟିଲା ପରେ ପୁରା ଯେମିତି ହୁଏ ସେମିତି ହବ ଏବେ ତାୱା ଉପରେ ରିଫାଇନ୍ ତେଲ ପକେଇ ଯେମିତି ଚକୁଳି ହୁଏ ପୁରା ଲାଲ ଲାଲ ହେଇ ଏପଟ ସେପଟ କରି ତାକୁ ଭାଜନ୍ତୁ ହେଲା ତାକୁ ଗରମ ଗରମ ପରିଶିବେ ଆଉ ଗରମ ଗରମ ଖାଇବେ ଓହୋ ତା ସ୍ୱାଦ ହିଁ ନିଆରା।